ଆଜି ଆମେ ଯିବୁ ଆରୋହିଙ୍କ ଘରକୁ। ହାଇ ବୋଲୁ। ହାଇ। ଆଜି ଆମ ଘରକୁ ଯିବେ ହିନ୍ଦୀରେ କ୍ଲାସ୍ ହେଲା। ଦେଖନ୍ତୁ ଆମ ତ୍ରିଷା ଚାଲିଲେ ଆରୋହିଙ୍କ ଘର। ଆରୋହି ଚାଲ। ଦେଖନ୍ତୁ ଏଇଠି ପାଖରେ ଆମ କ୍ୱାର୍ଟର ଛାଡ଼ିକି ନେକ୍ସଟ ହେଉଛି ଆରୋହିଙ୍କ ଘର। ଆମେ ଚାଲୁ। ତ୍ରିଷା ଦୌଡ଼ିକି ପଳେଇଲାଣି ଆଗରେ। ମୁଁ ଯାଉଛି, କାଲି ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲୁ ଆରୋହିଙ୍କ ଘରେ। କେତେ କାମ କରୁଛନ୍ତି ଓଡ଼ିଆରେ କହିଦେଉଛି। କରିଛନ୍ତି କି ଜାଣି, ବହୁତ ଟେଷ୍ଟି ଲାଗୁଛି। ଆଉ ବୁନ୍ଦି ଯେଉଁ ଆମ ଓଡ଼ିଆରେ କହନ୍ତି, ସବୁ କେମିତି କରିଛନ୍ତି, ବହୁତ ଟେଷ୍ଟ ବି ଲାଗୁଛି। ଆଉ କ'ଣ ରହିଗଲା ତ ପିଠା, ତ ସେମାନେ ପୁରା ଭେଜିଟେରିଆନ୍।